ଗୋଟେ ପଥର କାଟିବା ଲୋକଟି ପ୍ରତିଦିନ ପାହାଡ଼କୁ ଯାଆନ୍ତି ପଥର କାଟିବା ପାଇଁ। ମନରେ ତାଙ୍କର ବଡ଼ ଲୋକ ହେବାର ବହୁତ ଇଚ୍ଛା ଥାଏ। ଦିନେ ଦେଖିଲେ ଲୋକମାନେ ରାଜାଙ୍କୁ ସମ୍ମାନର ସହିତ କଥା ହେବାର। ଏହା ଦେଖି ତାଙ୍କ ମନକୁ ଈର୍ଷା ହେଲା, ମୁଁ ଯଦି ରାଜା ହେଇଥିଲେ କେମିତି ହୁଅନ୍ତା, ମୋତେ ବି ସମସ୍ତେ ସମ୍ମାନ ଦେଇକି କଥାବାର୍ତ୍ତା କରିଥାନ୍ତେ। ତ ସେଇଠୁ ଭାବିକି, ନାଇଁ, ମୁଁ ରାଜା ଯେମିତି ହେଲେ ବି ହେବି। ହଠାତ୍ କିନା ତ ଆଉ ହେଇପାରିବେନି ନା। ସେଇଥିପାଇଁ ସେ କ'ଣ କରିଛନ୍ତି ନା, ଗୋଟେ ମାୟାବୀରେ ରାଜା ହେଇଗଲେ। ରାଜା ହେଇକି କିଛି ଦିନ ବିତିଗଲା ପରେ ପୁଣି ଦେଖିପାଇଲେ ଯେ ଲୋକମାନେ ସକାଳୁ ଉଠିଲା ମାତ୍ରେ ସୂର୍ଯ୍ୟ ନମସ୍କାର କରୁଛନ୍ତି, ସୂର୍ଯ୍ୟଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ତ ସେଇଠୁ ସେ ଚିନ୍ତା କଲେ, ନାଇଁ, ମୁଁ ରାଜା ହେଇକି ଭୁଲ କଲି, ଯାଉଛି ମୁଁ ସୂର୍ଯ୍ୟ ହେଇଯିବି। ତାପରେ ସେ ସୂର୍ଯ୍ୟ ହେଇଗଲେ। ସୂର୍ଯ୍ୟ ହେଲେ, ବର୍ଷା ଋତୁ ଆସିଲା। ବର୍ଷା ଋତୁରେ ତ ସୂର୍ଯ୍ୟଙ୍କୁ ମେଘ ଢାଙ୍କିବେ ହିନି ନା। ତ ସେ ସେଇଠି କ'ଣ କରୁଛନ୍ତି? ନାଇଁ ନାଇଁ, ମୁଁ ଆଉ ସୂର୍ଯ୍ୟ ରହିବି ନାହିଁ, ମୁଁ ଯାଉଛି ମେଘ ହେଇଯିବି। ମେଘ ହେଇକି କିଛି ଦିନ ବିତିଗଲା ପରେ ମେଘକୁ ଘୋଡ଼େଇ ଦେଉଛି ବାତାସ। ସେଇଠୁ ନାଇଁ ନାଇଁ, ମୋର ବୋଧେ ଭୁଲ ହେଇଗଲା। ତାପରେ ପୁଣି ବାତାସ ହେଇଗଲା। ବାତାସକୁ ରୋକି ଦେଉଛି କିଏ ନା ଗୋଟେ ପାହାଡ଼। ତାପରେ ପୁଣି ଚିନ୍ତା କରିକି ପାହାଡ଼ ହେଇଗଲେ। ପାହାଡ଼ ହେଇକି କିଛି ଦିନ ବିତିଗଲା ପରେ ସେଇ ପାହାଡ଼କୁ କାଟିବାକୁ ଆସୁଛି ଗୋଟେ ପଥର କାଟିବା ଲୋକ। ସେ ପାହାଡ଼କୁ କାଟୁଛି। ତାପରେ ତାକୁ ସେତିକି ବେଳେ ମନ ଭିତରେ ଚିନ୍ତା ହେଲା ବା ବୁଝିପାରିଲେ ନିଜର ଭୁଲକୁ ଯେ ନାଇଁ, ଆମର କର୍ମ, ଆମର ପରିଶ୍ରମ ହିଁ ଆମକୁ ଶକ୍ତି ଆଉ ସମ୍ମାନ ଦେଇଥାଏ। ତ ଏଇ ଷ୍ଟୋରିରୁ ଆମେ ବୁଝିଲୁ କ'ଣ ନା, କାହାକୁ ଦେଖିକି ସିଏ ବଡ଼ ଲୋକ ଅଛି, ମୁଁ ବି ବଡ଼ ଲୋକ ହେଇଯିବି, ଛଳନାରେ ମାୟାବୀରେ ବଡ଼ ଲୋକ ହେଇଯିବି, ଏମିତି ଭାବିବା ଜମାରୁ ବି ଉଚିତ ନୁହଁ। ଆମେ ଯେମିତିରେ ଅଛୁ, ଆମେ ଯେତିକିରେ ଅଛୁ, ସେତିକିରେ ଖୁସି ରହିବା ଆବଶ୍ୟକ। ଆମର କର୍ମ, ଆମର ପରିଶ୍ରମ ହିଁ ଆମକୁ ସମ୍ମାନ ଆଉ ସବୁଠାରୁ ବଡ଼ ଶକ୍ତିଶାଳୀ କରିଥାଏ। ତ ଏଇ ଷ୍ଟୋରିରୁ ଆମେ ଏତିକି ଶିଖିପାଇଲୁ। ତ ମୋର ଏଇ ଷ୍ଟୋରିଟି ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।